ଘଟମାନର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ପ୍ରତିଶ୍ରୁତି ଆପଣ ଦେଖୁଛନ୍ତି ବିଟିଭି ନ୍ୟୁଜ୍ ବର୍ତ୍ତମାନ ହେଲେ ଏସ୍ୟୁଜେ କଟକ ଜିଲ୍ଲା ସଂଘ ସାଧାରଣ ପରିଷଦ ବୈଠକ ଆଲୋଚନା ଚକ୍ର ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସାଧାରଣତନ୍ତ୍ର ଦିବସ ଅବସରରେ ବାଲିଚନ୍ଦ୍ରପୁର ଥାନା କର୍ମଚାରୀ ଓ ପ୍ରେସ୍ କ୍ଲବ ବାଲିଚନ୍ଦ୍ରପୁର କର୍ମକର୍ତ୍ତା ଓ ସଭ୍ୟମାନଙ୍କ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ୍ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ମହାବାହୁ ଗ୍ରୁପ୍ ଓଡ଼ିଶା ପକ୍ଷରୁ ଆଖପାଖ ଅଞ୍ଚଳରେ ଥିବା କିଛି ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ରୋଗୀମାନଙ୍କ ପାଇଁ ସ୍ଥାୟୀ ବେଞ୍ଚର ବ୍ୟବସ୍ଥା କରାଯାଇଛି। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପାଇଁ ବିଭିନ୍ନ ସ୍ଥାନରେ ନୀତି ସଂଗ୍ରହ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇସାରିଛି। ଏସ୍ୟୁଜେ କଟକ ଜିଲ୍ଲା ସଂଘର ସାଧାରଣ ପରିଷଦ ବୈଠକ ଆଲୋଚନା ଚକ୍ର ଏବଂ ସମ୍ବର୍ଦ୍ଧନା ସଭା ଆଜି ଅନୁଷ୍ଠିତ ହୋଇଯାଇଛି। ସଂଘର ଜିଲ୍ଲା ସଭାପତି ସାମ୍ବାଦିକ ଅଖିଳେଶ ପଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନିଆଳି ବିଧାୟକ ତଥା କଟକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସାମ୍ବାଦିକମାନେ ସକାରାତ୍ମକ ସମ୍ବାଦ ପରିବେଷଣ ଦ୍ୱାରା ସମାଜର ବହୁବିଧ ପ୍ରଗତି ସାଧିତ ହୋଇପାରୁଛି ବୋଲି କହିଥିଲେ। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଉତ୍ସବରେ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ କହିଥିଲେ, ସାମ୍ବାଦିକମାନେ ଦେଶ ଓ ଜାତିର ଗାରିମାକୁ ଅଧିକ ସମୃଦ୍ଧ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଆସୁଛନ୍ତି। ଏସ୍ୟୁଜେ ରାଜ୍ୟ ସଭାପତି ଅଜୟ ସାହୁ, ସାଧାରଣ ସମ୍ପାଦକ କୈଳାସ ନାୟକ, କଲ୍ୟାଣ ପାଣ୍ଠି ଅଧ୍ୟକ୍ଷ ଗଗନ ବିହାରୀ ସାହୁ, ସ୍ତୁମ୍ଭକାର ଶ୍ରୀ ସନ୍ନ୍ୟାସୀ, ଆଇନଜୀବୀ କବି ନାରାୟଣ ଜେନାମ, ସଦର ପ୍ରେସ୍ କ୍ଲବ ସଭାପତି ସୁରେନ୍ଦ୍ର ମହାପାତ୍ର, ସରପଞ୍ଚ ରଶ୍ମିତା ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇଥିଲେ। ଜିଲ୍ଲାର 14 ବ୍ଲକ ଓ ମ୍ୟୁନିସିପାଲିଟି ଅଞ୍ଚଳରୁ ଶତାଧିକ ସାମ୍ବାଦିକ ଏହି ସମାବେଶରେ ଯୋଗ ଦେଇଥିଲେ। ଏସ୍ୟୁଜେ କଟକ ଜିଲ୍ଲା ଉପସଭାପତି ରମେଶ ପ୍ରଧାନ ସ୍ୱାଗତ ଭାଷଣ ପ୍ରଦାନ କରିଛନ୍ତି। ଏହି ଅବସରରେ ଗଣତନ୍ତ୍ର ରାଷ୍ଟ୍ରରେ କେତେକ ସୁରକ୍ଷିତ ଚତୁର୍ଥ ସ୍ତମ୍ଭ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ବକ୍ତା ଭାଗ ନେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସମାଜରେ ଉଲ୍ଲେଖନୀୟ ଅବଦାନ ପାଇଁ ବାଲିଅନ୍ତା ଆଇଆଇସି ପ୍ରଦୀପ କୁମାର ରାଉତ ଏବଂ କଟକ ସଦର ଆଇଆଇସି ସୁଧାଂଶୁ ଭୂଷଣ ଜେନାଙ୍କୁ ଶଙ୍କର ପ୍ରସାଦ ମିଶ୍ର ସ୍ମାରକୀ ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ଏସ୍ୟୁଜେ ରାଜ୍ୟସଭାପତି, ସାଧାରଣ ସମ୍ପାଦକ, କଲ୍ୟାଣ ପାଣ୍ଠି ଚେୟାରମ୍ୟାନଙ୍କୁ ସମ୍ମାନିତ କରାଯାଇଛି। ଅତିଥିମାନେ ଜିଲ୍ଲାର ସମସ୍ତ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଉତ୍ସବକୁ ରଘୁନାଥ ଆଚାର୍ଯ୍ୟ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଧୀରେନ୍ଦ୍ର ସାହୁ, ସୁରେନ୍ଦ୍ର ସାହୁ, ଅଭୟ ଜେନା, ରତ୍ନାକର ବାରିକ, ଦେବଦତ୍ତ ମଳୟ କୁମାର ବରାଳ, ଶଶିଭୂଷଣ ଷଡ଼ଙ୍ଗୀ, ଅଜୟ ଦାସ, ସନାତନ ପରିଜା, ରାଜକିଶୋର ବେହେରା, ମାନସ ପରିଜା, ଗୌରବ କିଶୋର ସାହୁ, ପ୍ରଦୀପ୍ତ ମିଶ୍ର ଏବଂ ତାରାକାନ୍ତ ନାୟକ ପ୍ରମୁଖ ବିଶିଷ୍ଟ ସାମ୍ବାଦିକମାନେ ପରିଚାଳନା କରିଥିଲେ। ମହାଙ୍ଗାରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ବିଟିଭି ନ୍ୟୁଜ୍। ମହାବାହୁ ଗ୍ରୁପ୍ ଓଡ଼ିଶା ପକ୍ଷରୁ ଆଖପାଖ ଅଞ୍ଚଳରେ ଥିବା କିଛି ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ରୋଗୀମାନେ ଓ ସେମାନଙ୍କ ସାଥିରେ ଆସିଥିବା ଲୋକମାନଙ୍କ ପାଇଁ ସ୍ଥାୟୀ ବେଞ୍ଚର ବ୍ୟବସ୍ଥା କରାଯାଇଛି। ମହାବାହୁ ଗ୍ରୁପ୍ ଓଡ଼ିଶା, ଯାହାର ମୂଳମନ୍ତ୍ର ହେଉଛି ମାନବ ସେବା ହିଁ ମାଧବ ସେବା, ଏ କଥାକୁ ବିଶ୍ୱାସ କରି ସଂଗଠନ ତରଫରୁ ନୂତନ ବର୍ଷର ନୂଆ ଯୋଜନା ଗ୍ରାମାଞ୍ଚଳରେ ଥିବା ଡାକ୍ତରଖାନାରେ ରୋଗୀ ଓ ତାଙ୍କ ସହଯୋଗୀମାନଙ୍କୁ ଟିକିଏ ବସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଏହି ସମସ୍ୟାର ଆଶୁ ସମାଧାନ ନିମନ୍ତେ ଏହି ଗ୍ରୁପ୍ ଛୋଟିଆ ପ୍ରୟାସ ଆରମ୍ଭ କରିଛି। ପଞ୍ଚମ ପର୍ଯ୍ୟାୟରେ ଯାଜପୁର ଜିଲ୍ଲା ବାଉଜଙ୍ଗ ମେଡିକାଲ ଓ ପଳେଇ ଧଣ୍ଡୁ ବାବା ମଠରେ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହସ୍ପିଟାଲର ମୁଖ୍ୟ ଡକ୍ଟର ବିକ୍ରମ କେଶରୀ ମିଶ୍ର, ସମ୍ମାନିତ ଅତିଥି ବସନ୍ତ କୁମାର ସାମଲ, ମଠରେ ମହାବାହୁ ଗ୍ରୁପ୍ ଓଡ଼ିଶାର ଉପଦେଷ୍ଟା ଭରତ ଭୂଷଣ ସାମଲ, ମହାବାହୁ ଗ୍ରୁପ୍ ଓଡ଼ିଶାର ମୁଖ୍ୟ ପ୍ରତିଷ୍ଠାତା ଶିବପ୍ରସାଦ ସାମଲଙ୍କ ସହିତ ପ୍ରଦୀପ୍ତ କୁମାର ପୃଷ୍ଟି, ବୈଷ୍ଣବ ଚନ୍ଦ୍ର ବାରିକ, ସମ୍ବିତ କୁମାର ସାମଲ, ଜୀବନ ବେହେରା, ଜ୍ଞାନରଞ୍ଜନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ମହାଙ୍ଗାରୁ ପ୍ରଦୀପ୍ତ ମହାରଣଙ୍କ ରିପୋର୍ଟ, ବିଟିଭି ନ୍ୟୁଜ୍। ସାଧାରଣତନ୍ତ୍ର ଦିବସ ଅବସରରେ ବାଲିଚନ୍ଦ୍ରପୁର ଥାନା କର୍ମଚାରୀ ଓ ପ୍ରେସ୍ କ୍ଲବ ବାଲିଚନ୍ଦ୍ରପୁର କର୍ମକର୍ତ୍ତା ଓ ସଭ୍ୟମାନଙ୍କ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ୍ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ବାଲିଚନ୍ଦ୍ରପୁର ଥାନା ନିକଟସ୍ଥ ପଡ଼ିଆରେ ଆୟୋଜିତ ଏହି ମ୍ୟାଚ୍ରେ ପ୍ରେସ୍ ଏକାଦଶ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭର ଖେଳ ଖେଳି ସମସ୍ତ ୱିକେଟ୍ ହରାଇ 94 ରନ୍ କରିଥିଲା। 95 ରନ୍ର ବିଜୟ ଲକ୍ଷ୍ୟ ନେଇ ପୋଲିସ ଏକାଦଶ 8 ଓଭରରେ 98 ରନ୍ କରି ବିଜୟ ଲାଭ କରିଥିଲା। ପ୍ରେସ୍ ଏକାଦଶ ପକ୍ଷରୁ ସଂଯୋଜକ ପ୍ରଭାସ କୁମାର ଦାସ ଓ ପୋଲିସ ଏକାଦଶ ପକ୍ଷରୁ ଥାନା ଅଧିକାରୀ ସୁକାନ୍ତ କୁମାର ପାତ୍ର ଖେଳରେ ପ୍ରତିନିଧିତ୍ୱ କରିଥିଲେ। ଶେଖ ସଦାମ ଓ ଶେଖ ଅସ୍ପା କଲି ଖେଳ ପରିଚାଳନା କରିଥିବା ବେଳେ ସ୍କୋରର କାର୍ଯ୍ୟଭାର ତପନ ମଲ୍ଲିକ ବହନ କରିଥିଲେ। ପ୍ରେସ୍ କ୍ଲବ ସଭାପତି ପ୍ରକାଶ ଚନ୍ଦ୍ର ସାମଲ, ପ୍ରଫୁଲ୍ଲ କୁମାର ପଣ୍ଡା, ଶେଖ ଇକବାଲ ହୁସେନ, ଗିରିଜା ପ୍ରସାଦ ସାହୁ, ମିହିର ରାୟ,
तुषार रंजन जेना ज्ञान रंजन पुष्टि सुभाषिष दास हेमंत दास अमरेन्द्र सिंह अजय प्रताप सिंह प्रदीप्त महाराणा निरंजन सिंह मनोज कुमार पंडा राधिका बाउंडा सुकुमार विश्वाल प्रीतिरंजन महांती करुणाकर सामल चित्तरंजन सिंह प्रमुख खेल परिचालन सहयोग करते।